କେତେ ସ୍ୱାଦ ଲାଗୁଛି ଓହୋ କୁଣ୍ଡେ ହେଲା କଣ ହେଲା ମୁଥ କଡେଲା କି ସ୍ୱାଦ ଦେଖରେ ପିଙ୍କି କଲେଜ ବାହାରିଲା ରେ କାହିଁରେ କୋଉଠି ଦେଖରେ ଆରେ କାହିଁ ତୁ ସିଲେ ତ ଦେଖି କୋଉଠି ଦିଶୁନି ମତେ ପିଙ୍କି ରେ ଦାସ ବାବୁଙ୍କ ଝିଅ କୋଉ ଦାସ ହବ କାହିଁ ଗବା ସିଆଡେ ନା ଇଆଡେ ଇଆଡେ ହେଲେ ଓହୋ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ କାଲି ଆକ୍ସେପ୍ଟ କଲା ରେ ଏ ଖୁସିରେ ପାଞ୍ଚରେ ଲାଗି ସିଡି ଚଢି ଯାଉଥିଲି ଉପରକୁ ତାପରେ କଣ ହେଲା ତାପରେ କେମିତି ପେଣ୍ଟ ଫାଟିଗଲା ସେଠି ଓହୋ ଏ ଡାଳଟା ଆକା ଦୁନିଆର ସବୁଠୁ ବେଷ୍ଟ ଡାଳ କେଡେ ଚିକଣ ଲାଗୁଛି ୟାକୁ ଏକା ବାହା ହେଇଛି ମନ ହେଲାଣି ମତେ କେଡେ ସୁନ୍ଦର ଡାଳଟା ଓହୋ ମୋ ଡାଳ କିଏ ଦେଖୁନି ନା ବୋଉଲୋ ଦେଖେ ମୁଁ ଗୋଟେ ମଣିଷଟେ ଟ୍ୟୁସନ ଟାଇମ ହେଲାଣି ଯାଉନି ରେ ହଁ ଯାଉଛି ବୋଉ କହିଥିଲା କୁକୁର ସିଟି ମାରିଲେ ଡାକୁ ବୋଲି ବୋଉ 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 ହଁ ଯାଉଛି ଯା ତୁ ଛାଡ କମେ ଗୁଳାଳି କରୁଛୁ ରୂପ ହେଇଥିବ ଲାବଣ୍ୟବତୀ ନିଦ ଲାଗୁଛି ମତେ କଣ ଚୁଲି ପାଇଁ ଲୋଡା ଜଳ ମୋ ଜୀବନ ପାଇଁ ଲୋଡା ଡାଳ ଓ ଡାଳ ଆଇ ଲଭ୍ ୟୁ ଡାଳ ପିଙ୍କ ମୋ ଶୁଣ୍ଢ ଛାଡରେ କଣ ତୋ ଶୁଣ ତୁ ଛାଡ ନାଇଁ ଏଟା ମୋ ଶୁଣ୍ଢ କଣ ତୋ ଶୁଣଟା ଏଟା ମୋ ଶୁଣଟା କହିଲେ ତ ନ ବୁଝୁ ହେଲେ କି ଗଣ୍ଠି ପଡିଯିବ ପଡିଯାଉ ଭାଷା ନାହିଁ ଗଣ୍ଠି ପଡିଯିବ ରେ ପଡରେ। କହିଲେ କଣ ନା ଏଟା ମୋ ଶୁଣଟା ଛାଡ ତୁ क्या ହେଲା ରେ ବୋଉ ମିଳିଲି ନାଇଁ କାଇଁ କୁଆଡେ ଗଲା ଏଠି ଗୋଟେ ବୁଲୁଥିବ ରେ ଆଇ ମିସ୍ ବୋଉ ହଁ ହେଲା ଯେ ଏଠି ଗୋଟେ ବୁଲୁଥିବ ବାବା କଣ ରେ ମତେ ଲାଗୁଛି ବୋଉ କୁଆଡେ ହଜିଗଲା ନାଇଁ ରେ, ଚାଲ ହଜିନି। ଖୋଜିବା ଚାଲ ବେଗି ବାହାର କିସ ଘାସ ହଉଛି ଚାଲ ଇଦିଆ ଆଉ ନା ସେ ତମେ ଏଠି ଥ ମୁଁ ଯାଉଛି ବୋଉ କୁଆଡେ ଖୋଜି ଯାଉଛୁ ଏ ମୋ ବୋଉ ଏ ବଣ୍ଟି ର ରେ ହାय ମୋର ଡାର୍ଲିଂ ଡାଳ ରେ ଡାକିଲା ମତେ ଡାକିଲା ଗଛକୁ ଆ ଦିସ୍ ଇଜ ଦ ବେଷ୍ଟ ଡାଳ ଏଭର जदि वीडियो भल लगे लाइक और कमेंट और शेयर और सब्सक्राइब करो देखा कुछ एमती किसी इंटरेस्टिंग वीडियो रे टेल देम बाय बाय Quiero amor, dímelo por favor. Yo no tengo amor. Te quiero amor, dímelo